ବୟସ ତ ହେଲାଣି, ଆଉ ବାହା କେବେ ହଉଛୁ ମ? ନାଇଁ ମୋ ନାନୀ, ତମ ଅବସ୍ଥା ଦେଖିଲା ପରଠୁ ମତେ ଆଉ ବାହା ହେବା ପାଇଁ ଇଚ୍ଛା ହଉନି। ଦେଖୁନ, ତମକୁ ତମ ଘଇତା ବାହା ହେଇକି ତମକୁ ଛାଡି ଦେଇ କୁଆଡେ ପଳେଇଛି। ଆଉ କାଇଁ ସେ କଥା କହୁଥିଲ ମଲ୍ଲି, ସେ କଥା ଆଉ କହନା। ଏ ଘଇତା ପ୍ରେମ ଟିକେ ପାଇବା ପାଇଁ ମନ ମୋର ଏତେ ଉଛୁଳୁଛି ଯେ ମୁଁ ତତେ କଣ ଆଉ କହିବି। ଏଇ ହେଇଟି ନାନୀ, ମୁଁ କଣ କହୁଥିଲି କି ଏ ସେ ବାଡ଼ିଖିଆ ତମ ଘଇତା ଯାଇଛି ଯାଇଛି, ଏ ତମେ ଆଉ ଗୋଟେ ବାହା ପଡୁନ। ମଲ୍ଲି, ଇଏ କଣ କହୁଛୁ? ମୁଁ ଆଉ ଗୋଟେ ବାହା ଯିବି? ଆଲୋ ହଁ ଲୋ ନାନୀ, ତୁ ଆଉ ଗୋଟେ ଭଲ ପିଲା ଦେଖି ବାହା ହେଇଯା। ଏ ତ ଘଇତା ତତେ କେତେ ଦିନ ହେଲା ଛାଡି ଗଲାଣି, ତାର ଦେଖା ଦର୍ଶ ନାହିଁ, ଆଉ ତୁ କଣ ତୋ ଯୌବନଟାକୁ ଏମିତି ଛାଡିଦବୁ? ଏ ତୁ ଆଉ ଗୋଟେ ଭଲ ପିଲା ଦେଖି ବାହା ହେଇଯା ଆଉ ସୁଖରେ ସଂସାର କର। ଆରେ ହେଇ, ଏ ସବିତା ଭାବି ପଛରେ ମୁଁ ଏତେ ଦିନ ହେଲା ପଡିଥିଲି, କିନ୍ତୁ ମୁଁ ଜମା ବି ସାହସ ପାଉନଥିଲି ଯାଇକି ଭାବି କହିବି, "ଭାବି, I love you." ଏବେ ମତେ ଲାଗୁଛି ମୋ ସ୍ୱପ୍ନ ପୁରା ହେଇଯିବ। ଆଉ ଏକରେ ତ ଭାବିର ଘଇତା ନାହିଁ, ଭାବିକୁ ଛାଡିକି କୁଆଡେ ଯାଇ ଗାଣ୍ଡି ମରଉଛି। ଆଉ ଭାବି ଯଦି ଚାହିଁବ ସେକେଣ୍ଡ ମ୍ୟାରେଜ କରିବା ପାଇଁ, ତାହେଲେ ମୁଁ ଢସ୍ କିନା ଯିବି ଆଉ ଠକ୍ କିନା କହିଦେବି, "ଭାବି, I love you." ତାପରେ ତ ଭାବିର ମୋର ଖାଲି ଖେଳ ଚାଲିବ ଆଉ। ଆଲୋ ମଲ୍ଲି, ତୁ ଠିକ କଥା କହିଛୁ। ସେ ବାଡ଼ିଖିଆ ମୋ ଘଇତା କୁଆଡେ ଗାଣ୍ଡି ମତେ ଯାଇଛି, ମୁଁ କାହିଁକି ତା ପାଇଁ ମୋ ଯୌବନଟାକୁ ଛାଡ଼ିବି? ମୁଁ ବି ଗୋଟେ ଭଲ ସୁନ୍ଦରିଆ ଚିକଣିଆ ପିଲାଟେ ଦେଖି ବାହା ହେଇଯିବି। ଆଇଏ ହେଇଟି ନାନୀ, ମୁଁ କଣ କହୁଥିଲି କି ଏ ତମର କେମିତିକା ପିଲା ଦରକାର, ତମେ ମତେ କହୁନ, ମୁଁ ତମ ପାଇଁ ଖୋଜିଦେବି। ଆଲୋ କେମିତିକା ଆଉ କଣ, ଏ ଟିକେ ଭଲ ପିଲା ହେଇଥିବ, ଶାନ୍ତଶିଷ୍ଟ ଟିକେ ହେଇଥିବ, ଏ ଯେମିତି କଳି ଝଗଡା ନ କରୁଥିବ, ମତେ ଯେମିତି ବହୁତ ଭଲ ପାଉଥିବ। ହ୍ୟାଲୋ ସବିତା ଭାବି। ହଁ, ହ୍ୟାଲୋ ହ୍ୟାଲୋ। अब you know Savita ଭାବି, you are so beautiful. Thank you, thank you. You are so cute, so pretty in ଗୁଡାଇଂ ଶାଢ଼ୀ। You are ପୁରା ସେକ୍ସି ମାଲ। ସତରେ ସବିତା ଭାବି, ତମର ତୁଳନା ନାହିଁ। ତମର ଯୋଉ ରୂପ, ତମର ଯୋଉ ଯୌବନ, ମାଲ ମହୁ କଣ କଲା ସେ। ଆଉ ଇଂଲିଶ ପାଟିରେ ପଶିଲାନି। ହଇରେ ବାଡ଼ିଖିଆ, ସତରଖିଆ, ଝାଡା ବାନ୍ତିଆ, ତତେ ଯଦି ଇଂଲିଶ ଜଣା ନାହିଁ, ତା ତୁ କାହିଁକି ଇଂଲିଶ ପେଲି ହଉଛୁ? କହିଲା କଣ, you so beautiful, you sexy ମାଲ। I I I, Sabita ଭାବି, ଇଏ ମୋ ବସ୍ ମାନେ ଭିକୁ ଦାଦା। ଇଏ ତମକୁ ବହୁତ ପସନ୍ଦ କରେ ଆଉ ତମକୁ ବହୁତ ଲାଇକ୍ କରେ। ଇଏ ତମକୁ ଇମ୍ପ୍ରେସ କରିବା ପାଇଁ ଇଏ 4 ଦିନ ହେଲାଣି ବା ଖାଲି ଇଂଲିଶ ଖାଲି ପେଲି ହଉଥିଲା, ଖାଲି ଘୋଷି ହଉଥିଲା। ଏଇ ଯେ ଯାହା ଟିକେ ଶିଖିଥିଲା, ଏଇ ସାଙ୍ଗେ ତମ ଆଗରେ ଆସିକି ଗାଇ ପକେଇଲା। ଆଉ yeah, he's right. ଆରେ ଆରେ, ଇଏ କଣ? ଆରେ ମୋ ଭଲ ପାଇବା ମଝିରେ ଇଏ ସେ ଷଣ୍ଢ କୋଉଠୁ ପଶି ଆସିଲା ଭିକୁ ଦାଦା? ହଇରେ ବାଡ଼ିଖିଆ ବେହିଆ, ଆରେ ତ ତମକୁ କିଏ କହିଲା ଝିଅଙ୍କ ଆଗରେ ଇଂଲିଶ କହିଲେ ଝିଅ ପଢନ୍ତି ବୋଲି? ଆରେ ଆରେ, ଇଏ କଣ କହୁଛ? ଯୋଉମାନେ ଫଟ ଫାଟ ଇଂଲିଶ କୁହନ୍ତି, ଯୋଉମାନେ ଚିକଣ ଚାକଣ ଷ୍ଟାଇଲ ମାରିକି ଦିଅନ୍ତି, ଏ ଝିଅମାନେ ବା ସେଇଭଳିଆ ପିଲାକୁ ପସନ୍ଦ କରନ୍ତି। କୋଉ ବାଡ଼ିଖିଆ କହିଲା ଝିଅମାନଙ୍କୁ ଏଇଭଳିଆ ପିଲା ପସନ୍ଦ ବୋଲି? ଆ ଇଏ ହେଇଟି ବସ୍, କିଛି ଦିନ ହେଲାଣି ମୁଁ ଦେଖୁଛି ତମେ ଭାରି ମୁରୁକୁ ମୁରୁକି ହସୁଛ। ଇଏ କଣ ହେଇଛି କି? କଣ ଆଉ ହବରେ ରାକା, ତ ଭିକୁ ଦାଦାକୁ ପ୍ରେମ ହେଇଯାଇଛି, ପ୍ରେମ। ଆକାକୁ କଣ କହିଲ ବସ୍, ତମକୁ ପ୍ରେମ ହେଇଯାଇଛି? ଆରେ ହଁ ରେ ରାକା, ହଁ, ମତେ ପ୍ରେମ ହେଇଯାଇଛି। ଆରେ ଆମ ଗାଁର ଯୋଉ ସବିତା ଭାବି ନୁହଁ, ଇଏ ତା ସହିତ ମତେ ପ୍ରେମ ହେଇଯାଇଛି। ଆରେ ଜାଣିଛୁ, ସେ ମତେ ବହୁତ ଭଲ ଲାଗୁଛି, କିନ୍ତୁ ଶଳା ମୁଁ କେମିତି ତାକୁ କହିବି, କେମିତି ତାକୁ ପଟେଇବି, ମୁଁ କିଛି ବି ବୁଝିପାରୁନି। ବାସ୍, ଏଇ ଗୋଟେ ଛୋଟ କଥା। ଆରେ ବସ୍, ତମ ପାଖରେ ଇଏ ରାକା ଅଛି, ମୁଁ ବା ଲ ମାଷ୍ଟର, ତମେ ମତେ ପଚାରୁନ କେମିତି ପଟେଇବ। ହଁ, ତତେ ଜଣା ଅଛି ଝିଅ କେମିତି ପଟିବ। ତୁ ଲ ମାଷ୍ଟର, କହିଲୁ କହିଲୁ, ଦେଖିଆ ଝିଅ କେମିତି ପଟିବ। ଦେଖ ବସ୍, ଏବେକା ଟାଇମରେ ନା ଯୋଉ ପିଲାମାନେ ଟାଇ ସୁଟ ବୁଟ ପିନ୍ଧନ୍ତିନି ଆଉ ଫଟ ଫାଟ ଯୋଉ ଇଂଲିଶ କୁହନ୍ତି, ଝିଅମାନେ ବା ସେଇଭଳିଆ ପିଲାକୁ ପସନ୍ଦ କରନ୍ତି। ତମେ ଗୋଟେ କାମ କର, ତମେ ଟିକେ ଇଂଲିଶ କହିବା ଶିଖି ଯାଅ, ତାପରେ ସବିତା ଭାବି ଆଗକୁ ଯାଇକି ଫଟ ଫାଟ ଇଂଲିଶ ଦିଟା ଝାଡ଼ିଦବ, ଦେଖିବ ସବିତା ଭାବି ପୁରା ଇମ୍ପ୍ରେସ ହେଇଯିବ। ଆରେ ଆରେ ଆରେ, ସତ କଥା ନା କଣ? ଇଂଲିଶ କହିଲେ ଯେ ଝିଅମାନେ ପଟନ୍ତି, ତାହେଲେ ତ ଏଥର ଇଂଲିଶ ଶିଖିବା ପାଇଁ ପଡିବ ଆଉ। ଓ ବାବୁ, ସବୁ ଝିଅ ପିଲା ସମାନ ନୁହଁ, ଆଉ ସବୁ ଝିଅ ପିଲାଙ୍କୁ ଇଏ କୋଟ ବୁଟ ସୁଟ ପିନ୍ଧିବା ବାଲା ପୁଅ ପସନ୍ଦ ନୁହଁ କି ଇଂଲିଶ କହିଲା ବାଲା ପସନ୍ଦ ନୁହଁ। କିଛି କିଛି ଝିଅ ପିଲାଙ୍କୁ ପୁରା ଦେଶୀ ଟୋକା ପସନ୍ଦ ଆସନ୍ତି। ଆଚ୍ଛା, ତମକୁ ତାହେଲେ ଦେଶୀ ଟୋକା ପସନ୍ଦ। ତାହେଲେ ଠିକ ଅଛି, କାଲି ମୁଁ ଆସିବି ପୁରା ଦେଶୀ ଟୋକା ହେଇକି, ଆଉ ତମେ ମତେ ନିଜେ କହିବ, "ଭିକୁ ଦାଦା, I love you." ଆବେ ରାକା, ଆବେ। ଇଏ କଣ ହେଲା? ଇଏ ସବିତା ଭାବିକୁ ନର୍ମାଲ ପିଲା ପସନ୍ଦ, ଦେଶୀ ଟୋକା ପସନ୍ଦ, ତାଙ୍କୁ ଷ୍ଟାଇଲ ମଲା ବାଲା ପସନ୍ଦ ନୁହଁ। ଆରେ ଦୀପୁ ରେ ଦୀପୁ, ତୋର ତ ଭାଗ୍ୟ ଖୋଲିଗଲା ରେ। ଆରେ ତତେ ନା ଇଂଲିଶ ଜଣା ଅଛି ନା ତୋତେ ଷ୍ଟାଇଲ ମାରିବା ଜଣା ଅଛି, ଆଉ ମୁଁ ତ ଗୋଟେ ଗାଉଁଲି ମୂର୍ଖ ପୁରା ଦେଶୀ ଟୋକା। ସବିତା ଭାବି ମୋ ଠାରୁ ନିଶ୍ଚୟ ପଟିଯିବ। ଆଉ କିନ୍ତୁ ଇଏ ଶଳା ଭିକୁ ଦାଦା ସବିତା ଭାବି ପଛରେ ଯେମିତି କୁକୁର ଭଳିଆ ପଡ଼ିଛି, ଇଏ ମୋ ଆଗରୁ ଯାଇକି ସେ ନ ପଠେଇ ଦଉ ସବିତା ଭାବିକୁ। ଆଉ ସିଏ ଶଳା ଦେଖୁନୁ କେତେ ସାହସିଆ, ଯାଇକି ଡାଇରେକ୍ଟ କହିଦଉଛି ମୁଁ ଭଲ ପାଉଛି, I love you. ଆଉ ଶଳା ସବିତା ଭାବି ଆଗକୁ ଯିବା ପାଇଁ ମୋ ଗାଡି ଫାଟିକି ପୁରା କେରା କେରା ହେଇଯାଉଛି। ନା ନା ନା, ହବନି ହବନି ହବନି। ଯାଉଛି ଯାଉଛି, କାଠିଆ କାଠିଆ କାନରେ କଥାଟା ପକାଏ। ହୋ, କାମ ଧନ୍ଦାରେ ତ ଲାଗୁନାହିଁ ମନ, ଡେଲି ମୁଁ ଦେଖୁଛି 3 କୋଟି ସ୍ୱପ୍ନ, ଆଗେ ହବ ମୋର ଗୋଟେ ବଡ଼ ଘର, ଘର ଆଗେ ଠିଆ ହବ ମହିନ୍ଦ୍ରା ଥାର, ଖାଲି କ୍ୟାପ୍ଟେନଟା ଖେଳି ଦଉ, ଭାଇସ୍ କ୍ୟାପ୍ଟେନ ହାତ ଲାଗି ଯାଉ, ମୁଁ ସମସ୍ତଙ୍କୁ ଦେଖେଇବି 3 କୋଟି ଜିତିଯିବି, ମୁଁ 49 ଟଙ୍କା ଲଗେଇବି, ବିରାଟ ସାଙ୍ଗେ ସେଲ୍ଫି ନେବି। ଆଗ କାଠିଆ, ଆରେ ଆରେ ସାଙ୍ଗ, ଆ ବସେ ବସେ। ଆ ତ ଥା ଥା, ମୁଁ ବସିବିନି। ଇଏ କାଠିଆ, ଇଏ ମୁଁ ନା ଗୋଟେ ବଡ ଅସୁବିଧାରେ ପଡିଛି। କଣ ହେଲା? ମୋ ସାଙ୍ଗ ଅସୁବିଧାରେ ପଡିଛି। କହ ଦୀପୁ, କହ। ତତେ କିଏ ଗାଳି ଦେଲା, କିଏ ବାଡେଇଲା, କିଏ ତୋର କଣ କଲା କହ, ମା ଆଗକୁ ପୁରା ଫାଡି ଦେବି। ଆରେ ଆରେ, ସେ ସବୁ କିଛି ନୁହଁ। କାଠିଆ, ଇଏ ମତେ ନା ପ୍ରେମ ହେଇଯାଇଛି। କଣ? ତତେ ପ୍ରେମ ହେଇଯାଇଛି? ଆବେ ଆବେ ଆବେ, ତୋର ଗାର୍ଲଫ୍ରେଣ୍ଡ ଅଛି ବା ସୁଇଟି? ହଁ, ମାନେ ସୁଇଟି ମୋ ଗାର୍ଲଫ୍ରେଣ୍ଡ, କିନ୍ତୁ ମତେ ଗୋଟେ ସେ ମାନେ ସବିତା ଭାବି ସହିତ ପ୍ରେମ ହେଇଯାଇଛି। ମା ଘିଆ, ତୁ ଜାଣୁ କି ସବିତା ଭାବିକୁ ମୁଁ ଲାଇନ ମାରୁଛି ବୋଲି? କିରେ କାଠିଆ, ତୋର ବି ତ ଗୋଟେ ଗାର୍ଲଫ୍ରେଣ୍ଡ ଅଛି ରୋଜି, ପୁଣି ତୁ କଣ ପାଇଁ ଲାଇନ ମାରୁଛୁ? ସେ ସବିତା ଭାବି ମାନେ ମୁଁ ଲାଇକ୍ କରେ, ମତେ ଭଲ ଲାଗେ। ଆଉ ତୁ ଯେମିତି ଲାଇକ୍ କରୁ, ତତେ ଯେମିତି ଭଲ ଲାଗେ, ମତେ ସେମିତି ଭଲ ଲାଗେ। ତୁ ଆଉ ଗୋଟେ କଥା ଜାଣିଛୁ? ଆଜି ମୁଁ ଦେଖିଲି ଭିକୁ ଦାଦା ଆସିକି ସବିତା ଭାବିକି ପ୍ରପୋଜ କଲା। କଣ? ଭିକୁ ଦାଦା ଆସିକି ସବିତା ଭାବିକି ପ୍ରପୋଜ କଲା? ଆବେ ହଁ କାଠିଆ, ସେ ମାଇକା ଭିକୁ ଦାଦା ଆସିକି ଆଜି ସବିତା ଭାବିକି ପ୍ରପୋଜ କଲା। ସେ ଭାଗ୍ୟ ଭଲ, ସବିତା ଭାବି ତାକୁ ମନା କରିଦେଇଛି ଠୋ ଠା କରିକି। କିନ୍ତୁ ସେ ଶଳା ଭିକୁ ଦାଦା ଗଲା ବେଳକୁ ସବିତା ଭାବିକି ପୁଣି ଥରେ କହିକି ଯାଉଛି କି କାଲି ସେ ପୁଣି ଥରେ ଆସିବ ଆଉ ପୁଣି ଥରେ ସବିତା ଭାବିକୁ ପ୍ରପୋଜ କରିବ। ଆଚ୍ଛା, ଏମିତି କଥା ତାହେଲେ। ନାଇଁ, ଠିକ ଅଛି, ମୁଁ ବି ଦେଖିବି ସେ ମାଇକା ସବିତା ଭାବିକୁ କେମିତି ପ୍ରପୋଜ କରିବ। ସବିତା ଭାବି ଖାଲି ମୋର। କଣ କହିଲୁ? ମାନେ ସବିତା ଭାବି ଖାଲି ଆମର। ହଇରେ କାଠିଆ, ସବିତା ଭାବି କଣ କଣ୍ଟ୍ରୋଲ ଚାଉଳ ଆମର ତମର କରୁଛୁ? ସବିତା ଭାବି କେବଳ ମୋର। ଆରେ ଆରେ, ଇଏ ଶଳାଟା ପାଗଳ ହେଇଗଲା କି ସବିତା ଭାବି ପ୍ରେମରେ? ଆଉ ଇଏ ହେଇଠି ବସ୍, ଇଏ ଥାଉ ବା ସେତିକି, ଆଉ କେତେ ମନେ ମନେ ଖୁସି ହବ? ଆଉ ଖୁସି ହେବିନି କି? ଇଏ ଶବ୍ଦ ଭାବି କଣ କଲା ତୁ ଶୁଣି ପାରିଲୁନି କି? ଇଏ ତାକୁ ପୁରା ଖାଣ୍ଟି ଓଡିଆ ଟୋକା, ପୁରା ଦେଶୀ ଟୋକା ପସନ୍ଦ। ଆଉ ମୁଁ କୋଉଠୁ ଯେ ବାବୁ ସାହେବ ପିଲା, ଆଉ ମୁଁ ବା ଖାଣ୍ଟି ଓଡିଆ, ମୁଁ ବା ଖାଣ୍ଟି ଦେଶୀ ପିଲାଟା। କାଲି ମୁଁ ଏମିତି ଚଇନ ଚିକଣ ହେଇକି ପୁରା ଦେଶୀ ସାଜିକି ଶବ୍ଦ ଭାବି ଆଗକୁ ଯିବି, ଦେଖିବୁ ଶବ୍ଦ ଭାବି ପୁରା ଚୁଟକିରେ ପଟିଯିବ। ଆଚ୍ଛା ବସ୍, ମୁଁ ଗୋଟେ କଥା ବୁଝିପାରୁନି, ଏ ଦୁନିଆରେ ଏତେ ସୁନ୍ଦର ଝିଅ ଥାଉ ଥାଉ, ପୁରା କୁଆଁରୀ ଝିଅ ଥାଉ ଥାଉ, ତମେ ସେ ଭାଉଜ ପଛରେ କାଇଁ ପଡିଛ? ଆରେ ଝିଅଙ୍କ ପ୍ରେମରେ ଟେନସନ ଏତେ କହିଲେ ସରିବ ନାହିଁ, ଭାଉଜ ପ୍ରେମ ଇସ୍କି ଖାଲି ରିସ୍କ ଜମା ନାହିଁ, ଭାଉଜ ଟିକେ ଆଉଜି ଗଲେ ପଡେ ବରସା ଛିଟା, ଦିଅର ହେଇ କହିବୁ ଯାହା ଭାବିବେ ସବୁ ଥଟ୍ଟା। ଆରେ କଣ ରାକା, ବୁଝିଲୁଟି? ମିଠା ମିଠା ଭାଉଜ ପ୍ରେମ ମିଠା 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 ଭାଉଜ ପ୍ରେମ ମିଠା। ଆରେ କହନାରେ କହନା, ପୁରା ମାଲ ବହୁ ଶିରାରେ ବାସୁଥିବା ରସଗୋଲା ଭଳି। ଆରେ ରାକା, ଖାଲି ଏତିକି କଥା ନୁହଁ ରେ। ଆରେ ସବିତା ଭାବିର ଘଇତା ତାକୁ ତ ଛାଡିକି ପଳେଇଛି, ସବିତା ଭାବିର ଯେତିକି ସବୁ ସୁନା ରୂପା ଗହଣା ଜମି ବାଡି ବିଲ ଏତେ ସବୁ ହବ କଣ? ମୁଁ ଯଦି ସବିତା ଭାବିକି ପଟେଇ ପାଟେଇକି ଯଦି ବା ହେଇଯାଏ, ତାହେଲେ ତାର ସବୁ ଧନ ସମ୍ପତ୍ତି ମୋର, ଆଉ ସବିତା ଭାବି ତ ପୁରା କଚି କଲି, ପୁରା ମାଲ ମହୁ, ସିଏ ବି ମୋର। ପଇସାକୁ ପଇସା ମିଳିଯିବ ଆଉ ଗୋଟେ ଭଲ ମାଇକିନା ମିଳିଯିବ, ମୋ ଲାଇଫ ତ ପୁରା ସେଟେଲ। ଆଉ ଏ ବସ୍, ତାପରେ ଆମକୁ ଆଉ ଚୋରି ଡକାୟତି କରିବା ପାଇଁ ପଡିବନି କି ଗୁଣ୍ଡାଗର୍ଦି କରିବା ପାଇଁ ପଡିବନି। ଆଚ୍ଛା, ତାହେଲେ ତୁ ଏଇଥିପାଇଁ ସବିତା ଭାବିକି ଭଲ ପାଉଛୁ? ଆବେ ଭିକୁ ଦାଦା, ତୁ ତାହେଲେ ସବିତା ଭାବିକି ଭଲ ପାଉନୁ, ସବିତା ଭାବିର ଟଙ୍କା ପଇସା ଜମି ବାଡ଼ିକି ତୁ ଭଲ ପାଉଛୁ, ନାଇଁ? କିରେ ଦୀପୁ, ମୁଁ ଯାହାକୁ ଭଲ ପାଏ, ତୋ ଗାଣ୍ଡି କାହିଁ ଫାଟୁଛି? କାରଣ ସବିତା ଭାବିକି ମୁଁ ଭଲ ପାଏ, ସବିତା ଭାବି ହଉଛି ମୋ ଡାର୍ଲିଂ। କଣ କହିଲୁ? ସବିତା ଭାବି ତୋ ଡାର୍ଲିଂ? ନେ ବାବାଜିକା ଠୁଲୁ, କହିଲା କଣ ସବିତା ଭାବିକି ମୁଁ ଭଲ ପାଉଛି, ସବିତା ଭାବି ମୋ ଡାର୍ଲିଂ। ସବିତା ଭାବିକି ମୁଁ ଭଲ ପାଉଛି, ଆମେ ବହୁତ ଜଲ୍ଦି ବାହା ପାଇଁ ଯାଉଛୁ, ତୁ ଆମ ମধ্যେ ଜମା ବି ପଡନା। ଭଲ ପାଉଛୁ ନା ବାଳ ପାଉଛୁ? ଆଜି ତୁ ଯାଇଥିଲୁ ସବିତା ଭାବିକି ପ୍ରପୋଜ କରିବା ପାଇଁ, ତତେ ବା ସେ ଠୋ ଠା ମନା କରିଦେଲା ଡାଇରେକ୍ଟ। ଆବେ ତୁ କେମିତି ଜାଣିଲୁ ସବିତା ଭାବି ମତେ ମନା କରିଦେଲା ବୋଲି? ଆବେ ତତେ କହିଲି ବା, ସବିତା ଭାବି ହଉଛି ମୋ ଡାର୍ଲିଂ, ଆମେ ଦୁହେଁ ଦୁହିଁକୁ ଭଲ ପାଉଛୁ। ଆରେ କଣ ହଉଛି କଣ ହଉଛି, ସିଏ କଣ ମତେ କହିବନି? ସେ ବାଳ କଥା ମତେ କହନା। ନାଇଁ, ସେ ବାଳ କଥା ମତେ କହନା। ଆଉ ତୁ ମତେ ଚୁତିଆ ଭାବୁଛୁ? ମୁଁ କଣ ଜାଣିନି ସବିତା ଭାବିର କାହା ସହିତ ଚକର ଚାଲୁଛି, କାହା ସହିତ ଚକର ଚାଲୁନି? ସବିତା ଭାବିର କାହା ସହିତ ବି ଚକର ଚାଲୁନି, ଆଉ ମୁଁ ତାକୁ ପଟେଇବି, ମୁଁ ତାକୁ ହିଁ ବାହାବି। ଦେଖିଆ ତୁ କେମିତି ବାହାବୁ। ଆଉ ମାନେ ମୁଁ ବି ଦେଖିବି ତୁ କେମିତି ବାହାବୁ, ପୁରା କାଟିକି ପିସ୍ ପିସ୍ କରିଦେବି। ଶଳା ଅଣ୍ଡାଟିରୁ ବାହାରିନି, କହିଲା କଣ ନା ସବିତା ଭାବିକି ଇଏ କୁଆଡେ ଭଲ ପାଉଛି, ଆଉ ମତେ କହୁଛି କଣ ନା କାଟିକି ପିସ୍ ପିସ୍ କରିଦବ। ଭିକୁ ଦାଦା, ଭିକୁ ଦାଦା, ତୁ କିନ୍ତୁ ଏଟା କିଛି ଠିକ କଲୁନି ମୋ ଉପରେ ହାତ ଉଠେଇକି। ୟା ପାଇଁ ତତେ ବହୁତ ମହଙ୍ଗା ପଡିବ। ମହଙ୍ଗା ପଡିବ ନା ବାଲଟା ପଡିବ। କାଲି ମୁଁ ସବିତା ଭାବି ଆଗକୁ ପୁଣି ଥରେ ଯିବି, ତାକୁ ମୁଁ ପ୍ରପୋଜ କରିବି ଆଉ ମୁଁ ତାକୁ ବାହାବି ହେବି। ତୁମର କଣ୍ଟା ବାଳ ପଡିବ, ତୁ ଓପାଡ଼ି ଦେ। ଏ ମାଲ, ଯିବା ପୂର୍ବରୁ ଗୋଟେ କଥା କହିଦେଇକି ଯାଉଛି, ଶୁଣୁ। ସବିତା ଭାବି ନା, ସବିତା ଭାବି କେବେ ବି ତୋ ଠାରେ ପଟିବନି, ମୁତିକି ତ ମୋ ଉପରେ ମୁତ ପାଣି ପକେଇଦବ ସିଏ। ଆରେ ସାଙ୍ଗ, ଆବେ, ଇଏ ତୋର କି ଅବସ୍ଥା? କାଠିଆ, ମୁଁ ଆଜି ତ ତମ ଘରୁ ଆସିଲା ବେଳେ ଆରେ ବିକୁ ଦାଦା ସହିତ ମୋର ଦେଖା ହେଲା, ଆଉ ସିଏ ମତେ ବାଡେଇକି ଏଇଭଳିଆ ଅବସ୍ଥା କରିଦେଇଛି। ଆବେ କିନ୍ତୁ କାହିଁକି? ଆରେ ମୁଁ ତ ଆଜି ସକାଳେ କହୁନଥିଲି, ଇଏ ବି ବିକୁ ଦାଦା ବି ସବିତା ପଛରେ ପଡିଛି। ଇଏ ସେଇ କଥାକୁ ନେଇକି ଆମର ଟିକେ ଯୁକ୍ତି ତର୍କ ହେଲା, ତାପରେ ମତେ ବାଡେଇକି ମୋର ଏଇଭଳିଆ ଅବସ୍ଥା କରିଦେଇଛି। ଆବେ ତୁ ପାଗଳ ନା କଣ? ଆରେ ଗୋଟେ ମାଇକିନାଟା ପାଇଁ ମାଡ଼ ଖାଇକି ତୋର ଏଇ ଅବସ୍ଥା କରିଦେଇଛୁ। ଆରେ ମୁଁ ତ ଖାଲି ତା ପଛରେ ଏମିତି ପଡିଥିଲି, ମାନେ ମୁଁ ମଜା ନେବା ପାଇଁ, ଟିକେ ମଜାକ ମସ୍ତି କରିବା ପାଇଁ। ଆ ତୁ ଏତେ ସିରିୟସ କଣ ଯେ? କାଟିଆ, ଆରେ ମୁଁ ପୁରା ସିରିୟସଲି ସବିତା ଭାବି ପାଇଁ ମୁଁ ତାକୁ ସତରେ ଭଲ ପାଏ। ଆବେ ମୁଁ ସତରେ ଜାଣିନଥିଲି ତୁ ସବିତା ଭାବି ପାଇଁ ଏତେ ସିରିୟସ ଅଛୁ ବୋଲି। ଶୁଣ ଦୀପୁ, ତୁ ଯଦି ସବିତା ଭାବି ପାଇଁ ଏତେ ସିରିୟସ ଅଛୁ, ତାହେଲେ ତୁ କାଲି ମୋ ସହିତ ଯିବୁ ସବିତା ଭାବି ପାଖକୁ, ମୁଁ ତମ ଦି ଜଣଙ୍କର ସେଟିଂ କରେଇବି। ଆଉ ତମ ମଝିରେ କିଏ ଆସିବା ପାଇଁ ଯଦି ଚେଷ୍ଟା କଲା, ତାହେଲେ ମୁଁ ତାକୁ ଠିଆ ଫାଡ଼ି ଦେବି। କାଲି ସକାଳେ ରେଡି ଥିବୁ। ୟାରେ କାଠିଆ, ଏଇ ବାଟ ଦେଇକି ସବିତା ଭାବି ଯିବ। ଆହା, ଇଲୋ ବାପା ଲୋ, ବାଟ ଚିହ୍ନିକି ରଖିଛ, ସବିତା ଭାବି ଡେଲି କୋଉ ବାଟେ ଯାଏ ନାଇଁ? ଆବେ କାଠିଆ, ଏ ଦେଖ, ସବିତା ଭାବି ଆସୁଛି। ସାଇଡ, ମତେ ସାଇଡରେ ଦେଖେ ମୁଁ କେମିତି ସବିତା ଭାବି ପଟାଉଛି। ଆବେ ମୋ କହିବା ମାନେ ହଉଛି ତୋ ପାଇଁ ମୁଁ ସବିତା ଭାବି କେମିତି ପଟାଉଛି, ତୁ ଖାଲି ଦେଖେ। ଆରେ ତୁ ଜଲ୍ଦି ସାଇଡ ଦେଲୁ। ଆ ଭାଉଜ, ରୁହ ଟିକେ ରୁହ। ଆରେ କାଠିଆ, ତମେ ରାସ୍ତା ମଝିରେ, ଇଏ କଣ ହେଇଛି ହେଇଠି? ଭାଉଜ, ତମେ କେମିତିକା ଲୋକ କହିଲ? ମାନେ ତମ ପଛରେ ଗୋଟେ ପିଲାଟା ଦିନ ରାତି ବୁଲି ହଉଛି, ତମେ କଣ ଜାଣିପାରୁନ କିଛି? କଣ କହିଲ କାଠିଆ, ମୋ ପଛରେ ଗୋଟେ ପିଲା ଦିନ ରାତି ବୁଲି ହଉଛି? ଏକେ କିଏ ସେ? ହେଇଠି ଭାଉଜ, ମୋ ପଛରେ ଯୋଉ ଛିଡା ହେଇନି ମୋ ସାଙ୍ଗ ଦୀପୁ, ଏ ସେଇ ବା ତମ ପଛରେ ଦିନ ରାତି 24 ଘଣ୍ଟା ଖାଲି ବୁଲି ହଉଛି। କିନ୍ତୁ କାହିଁକି? ଏଇ ତ ଭାଉଜ, ସବୁ ଜାଣି ଶୁଣିକି ତମେ ଝିଅ ମାନେ କାହିଁକି ଅଜଣା ଚାଉଳର ଭାତ ଖାଅ? ଆରେ ଗୋଟେ ପୁଅ ଗୋଟେ ଝିଅ ପଛରେ କାହିଁକି ପଡେ ତମେ ଜାଣିନ କି? ଆରେ ମୋ ସାଙ୍ଗ ତମକୁ ଭଲ ପାଉଛି, ତମକୁ ପସନ୍ଦ କରୁଛି। ଆଉ ଗୋଟେ କଥା ଜାଣିଲେ ଭାଉଜ ତମେ ଆଶ୍ଚର୍ଯ୍ୟ ହବ, ଇଏ ତମ ପଛରେ ଯୋଉ ଭିକୁଟା ପଡନି, ଗୁଣ୍ଡା ବଦମାସଟା, ଇଏ ତାରି କବଳରୁ ତମକୁ ରକ୍ଷା କରିବା ପାଇଁ ଇଏ କାଲି ବା। ଭଲ ପାଉଛି। ମୋ ହୃଦୟ ଖାଲି ସରିତା ଭାବି ପାଇଁ ହିଁ ଧଡ଼କେ। ଏ ସେଇଥିପାଇଁ ସରିତା ଭାବି ପାଇଁ ମୁଁ ସବୁ କିଛି ସହିଯିବି। ମତେ ଗୋଟେ କଥା କହିଲ ଭାଉଜ, ଏମିତି ଭଲ ପାଇବା ପିଲା ତମେ ଆଉ କୋଉଠି ପାଇବ? ହେ, ହେଇଠି ସବିତା ଭାବି, ଜୁହାରେ।